ଏଇ ପୁଅ ଶାନ୍ତିରେ ହଗେଇ ଦେବେନି। ୟା ପୁଅ ଯୁଗ କ'ଣ ହେଲା ରେ, ଖା ପକେ ନା ଟ୍ରେନ ଲାଇନ ଉପରୁ ଡେଇଁ ପଡ଼ୁଛୁ। ବେ ତୋର ମରିବାର ଥିଲା, କେଉଁଠି ଜାଗା ପାଉନ, ଏତେ ନଈ ପୋଖରୀ ପଡ଼ିଛୁ ତୋତେ ମିଳିଲା ନାହିଁ, ଠିକ ମୁଁ ଯେଉଁଠି ହଗି ବଇଛି ସେଇଠି ଇଏ ଡେଇଁ ପଡ଼ୁଛୁ। ବେ ଲୋକଟା ମନ ଲାଗି ବଞ୍ଚିଲା ଜାଣି ହେଲା ନାହିଁ, ଏପଟେ କିଏ ଗୋଟେ ଦୌଡ଼ି ପଳେଇଲା କଥା କ'ଣ। ମୁଁ ତ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି କରିବି, ମୋ କାମ ସାରିଦେଇ ଗଲେ ଗଲା, କିନ୍ତୁ ମୁଁ ଅବଧୂତ ଅଗସ୍ତି ଅବଧୂତ ଯେମିତି ଜ୍ଞାନ ଆହରଣ କରିବା ପାଇଁ 24 ଗୁରୁ କରିଥିଲେ, ମୁଁ ଭିନ୍ନ ଭିନ୍ନ ଭେରାଇଟିର ଗୁରୁ ଜ୍ଞାନ ଗ୍ରହଣ କରି ଫ୍ରିରେ ଜ୍ଞାନ ଦାନ କରେ। ମୋର ପ୍ରଥମ ଗୁରୁ ଜ୍ଞାନ ହେଲା, ବର୍ତ୍ତମାନ ସ୍ୱଚ୍ଛ ଭାରତ ମିଶନ ଚାଲିଛି, ପରିବେଶ ପରିଷ୍କାର ରଖନ୍ତୁ, ମୋଦିଙ୍କର କଡ଼ା ନିୟମ, କେହି ଟ୍ରେନ ଲାଇନ କଡ଼ରେ ହଗନ୍ତୁ ନାହିଁ, ଯେ ହଗିବ ନାମ ନବରେ ପୁଅ, ଏକା ମୁଁ ହଗିଲେ ଚଳିବ। ସ୍ୱଚ୍ଛ ଭାରତ ଜିନ୍ଦାବାଦ, ସ୍ୱଚ୍ଛ ଭାରତ ଜିନ୍ଦାବାଦ, ସ୍ୱଚ୍ଛ ଭାରତ ଜିନ୍ଦାବାଦ, ଭାରତ ଜିନ୍ଦାବାଦ। ଆରେ ବବଲ କିଛି ଭୁଲ କଥା କହିନେମି ହେ ବାପା, ଦେଖୁଛନ୍ତି ତ ସେଇଟା ଘର ନା ଚିଡ଼ିଆଖାନା ଭାବିଛି। ତଛଡ଼ ଅନେକ ଦିନ ହେଇଗଲାଣି, ମୁଁ ବି ଗୋଟେ କଥା କହିବି କହିବି ବୋଲି ଭାବୁଛି, କହିପାରୁନି। କୋଉ କଥା ବାପା? ଆରେ ତୋ ବାହାଘର କଥା। ବାବୁ ବାବୁ ବଢ଼ିଆ ହବ, ବଢ଼ିଆ ହବ, ବାଣ ଫୁଟିବ, ରୋଷଣୀ ଜଳିବ, ଖାଲି ରଙ୍ଗ କି ରଙ୍ଗବତୀ ଡ୍ୟାନ୍ସରେ ରଙ୍ଗବତୀ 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 ରଙ୍ଗ ଆରେ ହୁଇସିଲିବାର ଦଉଛୁ। ବାପୁ ବାବୁ କ'ଣ ଆପଣଙ୍କ ବାହାଘର ବେଳକୁ ହଁ ମୋ ପାଇଁ ଚରଖା କବାଟ ଖୋଲା ଜିନ୍ ଫେଣ୍ଟ ଆଣିବି। ଝରକା ଝରକା କବାଟ ଖୋଲା ଜିନ୍ କ'ଣ ଝରକା ଝରକା କବାଟ ଜିନ୍ସ ହଁ ହଁ ଆରେ ସେଇଟା ପୁଣି କ'ଣ ଆଠ ପାଖରେ ଚିରା ସେ ଝରକା ଆଚ୍ଛା ଆଉ ପଛପଟ ମେଲା ସେ କବାଟ ମୁଁ ତାକୁ ପିନ୍ଧି ରଙ୍ଗିକି ଧରି ନାଗିନି ନାଗିନି ଆରେ ଶୁଣ ଏଇ ପୁଅ ଶାନ୍ତିରେ ହଗେଇ ଦେବେନି। ୟା ପୁଅ ଯୁଗ କ'ଣ ହେଲା ରେ, ଖା ପକେ ନା ଟ୍ରେନ ଲାଇନ ଉପରୁ ଡେଇଁ ପଡ଼ୁଛୁ। ବେ ତୋର ମରିବାର ଥିଲା, କେଉଁଠି ଜାଗା ପାଉନ, ଏତେ ନଈ ପୋଖରୀ ପଡ଼ିଛୁ ତୋତେ ମିଳିଲା ନାହିଁ, ଠିକ ମୁଁ ଯେଉଁଠି ହଗି ବଇଛି ସେଇଠି ଇଏ ଡେଇଁ ପଡ଼ୁଛୁ। ବେ ଲୋକଟା ମନ ଲାଗି ବଞ୍ଚିଲା ଜାଣି ହେଲା ନାହିଁ, ଏପଟେ କିଏ ଗୋଟେ ଦୌଡ଼ି ପଳେଇଲା କଥା କ'ଣ। ମୁଁ ତ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି କରିବି, ମୋ କାମ ସାରିଦେଇ ଗଲେ ଗଲା, କିନ୍ତୁ ମୁଁ ଅବଧୂତ ଅଗସ୍ତି ଅବଧୂତ ଯେମିତି ଜ୍ଞାନ ଆହରଣ କରିବା ପାଇଁ 24 ଗୁରୁ କରିଥିଲେ, ମୁଁ ଭିନ୍ନ ଭିନ୍ନ ଭେରାଇଟିର ଗୁରୁ ଜ୍ଞାନ ଗ୍ରହଣ କରି ଫ୍ରିରେ ଜ୍ଞାନ ଦାନ କରେ। ମୋର ପ୍ରଥମ ଗୁରୁ ଜ୍ଞାନ ହେଲା, ବର୍ତ୍ତମାନ ସ୍ୱଚ୍ଛ ଭାରତ ମିଶନ ଚାଲିଛି, ପରିବେଶ ପରିଷ୍କାର ରଖନ୍ତୁ, ମୋଦିଙ୍କର କଡ଼ା ନିୟମ, କେହି ଟ୍ରେନ ଲାଇନ କଡ଼ରେ ହଗନ୍ତୁ ନାହିଁ, ଯେ ହଗିବ ନାମ ନବରେ ପୁଅ, ଏକା ମୁଁ ହଗିଲେ ଚଳିବ। ସ୍ୱଚ୍ଛ ଭାରତ ଜିନ୍ଦାବାଦ, ସ୍ୱଚ୍ଛ ଭାରତ ଜିନ୍ଦାବାଦ, ସ୍ୱଚ୍ଛ ଭାରତ ଜିନ୍ଦାବାଦ, ଭାରତ ଜିନ୍ଦାବାଦ। ଆରେ ବବଲ କିଛି ଭୁଲ କଥା କହିନେମି ହେ ବାପା, ଦେଖୁଛନ୍ତି ତ ସେଇଟା ଘର ନା ଚିଡ଼ିଆଖାନା ଭାବିଛି। ତଛଡ଼ ଅନେକ ଦିନ ହେଇଗଲାଣି, ମୁଁ ବି ଗୋଟେ କଥା କହିବି କହିବି ବୋଲି ଭାବୁଛି, କହିପାରୁନି। କୋଉ କଥା ବାପା? ଆରେ ତୋ ବାହାଘର କଥା। ବାବୁ ବାବୁ ବଢ଼ିଆ ହବ, ବଢ଼ିଆ ହବ, ବାଣ ଫୁଟିବ, ରୋଷଣୀ ଜଳିବ, ଖାଲି ରଙ୍ଗ କି ରଙ୍ଗବତୀ ଡ୍ୟାନ୍ସରେ ରଙ୍ଗବତୀ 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 ଆରେ ହୁଇସିଲିବାର ଦଉଛୁ। ବାପୁ ବାବୁ କ'ଣ ଆପଣଙ୍କ ବାହାଘର ବେଳକୁ ହଁ ମୋ ପାଇଁ ଚରଖା କବାଟ ଖୋଲା ଜିନ୍ ଫେଣ୍ଟ ଆଣିବି। ଝରକା ଝରକା କବାଟ ଖୋଲା ଜିନ୍ସ କ'ଣ କ'ଣ ଝରକା ଝରକା କବାଟ ଜିନ୍ସ ହଁ ହଁ ଆରେ ସେଇଟା ପୁଣି କ'ଣ ଆଠ ପାଖରେ ଚିରା ସେ ଝରକା ଆଚ୍ଛା ଆଉ ପଛପଟ ମେଲା ସେ କବାଟ ମୁଁ ତାକୁ ପିନ୍ଧି ରଙ୍ଗିକି ଧରି ନାଗିନି ନାଗିନି। ଆରେ ଶୁଣ।